ଦଶହରାରେ ମୋତେ କ'ଣ ଗିଫ୍ଟ ମିଳିଲା, ଆସନ୍ତୁ ଆଗକୁ ଦେଖିବା। ଆଜି ରୋଷେଇ କରୁ କରୁ କଲିଂ ବେଲ୍ ବାଜିଲା। ମୁଁ ଦୌଡ଼ି ଯାଇ କବାଟ ଖୋଲିଲି। ମାତ୍ର ଦେଖିଲା ବେଳକୁ ମୋ ଝିଅ ଆଉ ମୋ ସ୍ୱାମୀ କ'ଣ ଗୋଟିଏ ପାର୍ସଲ ଧରି ଆସି ହାତକୁ ବଢ଼େଇ ଦେଲେ ଆଉ କହିଲେ, ଏଇଟା ତୁମ ପାଇଁ, ମାତ୍ର ଆଗ ଯାଇ ବସ। ଆଉ ମୋତେ ବସାଇ ହାତକୁ ବଢ଼େଇ ଦେଲେ ପଇଡ଼ ଆଉ କହିଲେ, ଆରାମରେ ଖାଇସାରି ଗିଫ୍ଟ ଖୋଲିବ। ମାତ୍ର ମୋ ମନ ତ ଗିଫ୍ଟରେ, ସେଇଥିରେ କ'ଣ ଅଛି। ବ୍ୟସ୍ତରେ ପଇଡ଼ ପିଇ ସାରି ବସିଗଲି ଗିଫ୍ଟ ଖୋଲିବାକୁ। ଦେଖିଲା ବେଳକୁ ସେଇଥିରୁ ଗୋଟିଏ ପାୱାର ବ୍ୟାଙ୍କ ବାହାରିଲା। ତାକୁ ଦେଖି ମୁଁ ଖୁସି ହୋଇଛି କି ନାହିଁ, ପୁଣି ବଢ଼େଇ ଦେଲେ ଆଉ ତିନୋଟି ପାର୍ସଲ। କହିଲେ, ଏହାକୁ ବି ଖୋଲ। ଆଉ ସେଥିରୁ ବାହାରିଲା ଦୁଇଟି ଫୋନ୍ କଭର ଆଉ ଗୋଟିଏ ଲାଇଟ୍। ଏହାକୁ ଦେଖି ମୁଁ ଖୁସି ଥିଲି। ମାତ୍ର ମୁଁ ତାଙ୍କୁ କହିଲି, ଗିଫ୍ଟ କାହିଁ? ଏସବୁ ତ ମୋ ପାଇଁ ନୁହଁ, ଇଏ ତ ମୋ ଫୋନ୍ ପାଇଁ। ନୂଆ ମୋବାଇଲଟେ ମାଗିଥିଲି ଯେ ସେ ମୋତେ ଏଇସବୁ ଦେଇ ଠକିଦେଲେ। ସତ କହିଲି ନା ସାଙ୍ଗମାନେ? ଆପଣମାନେ କେବେ କ'ଣ ଏମିତି ଠକାମିର ଶିକାର ହୋଇଛନ୍ତି କି? କମେଣ୍ଟସରେ ନିଶ୍ଚିତ ଲେଖନ୍ତୁ। ଜୟ ଜଗନ୍ନାଥ।